ଜୀବ ଜଗତର ବୃକ୍ଷ ହିଁ ଏକମାତ୍ର ବନ୍ଧୁ ବୋଲି ମହାଶିବରାତ୍ରି ଅବସରରେ ବାର୍ତ୍ତା ଦେଲେ ପ୍ରକୃତି ବନ୍ଧୁ। ସୁସ୍ଥ ପରିବେଶ ହିଁ ସୁସ୍ଥ ସମାଜ ଗଠନର ମୂଳ ପିଣ୍ଡ। ଆଜିର ରୋଗ ସର୍ବସ୍ୱ ସମାଜରେ ସମସ୍ତେ ଅଳ୍ପ ବହୁତ ଅଙ୍ଗେ ଅଙ୍ଗେ ଅନୁଭବ କଲେଣି ଯେ ଯେତ ଧନ ସମ୍ପଦ ଥିଲେ ମଧ୍ୟ ସବୁ ତୁଚ୍ଛ ମନେ ହୁଏ, ଯଦି ଶରୀର ସୁସ୍ଥ ନାହିଁ। ତେଣୁ ଶରୀର ସୁସ୍ଥ ରଖିବା ପାଇଁ ସୁସ୍ଥ ପରିବେଶର ଆବଶ୍ୟକତା ନିଶ୍ଚିନ୍ତ ଭାବରେ ଆବଶ୍ୟକ। ଏହି ଆବଶ୍ୟକତା ପୂରଣ କରିବା ପାଇଁ କଟକ ଜିଲ୍ଲାର ଡମପଡ଼ା ବ୍ଲକ ଅନ୍ତର୍ଗତ ଢସର ଗ୍ରାମ ପଞ୍ଚାୟତର ପ୍ରକୃତି ବନ୍ଧୁ ଶିକ୍ଷକ ଦମ୍ପତି ଅଣ୍ଟା ଭିଡ଼ିଛନ୍ତି। ମହାଶିବରାତ୍ରି ଅବସରରେ ବାଙ୍କି ବ୍ଲକ ଅନ୍ତର୍ଗତ କେନ୍ଦୁପଲ୍ଲୀ ପଞ୍ଚାୟତର ଖୋଲା ଆକାଶ ପରିସରରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଉକ୍ତ ବ୍ଲକର କେନ୍ଦୁପଲ୍ଲୀ ଗ୍ରାମର ଚିତ୍ତରଞ୍ଜନ ସାହୁ ଓ ପରିବାର ଆୟୋଜନ କରିଥିବା ବେଳେ ବୈଦେଶ୍ୱର ପଞ୍ଚାୟତ କୁରୁମ୍ପଡ଼ା ଗ୍ରାମର ଦେବରାଜ ସାହୁ ଓ ପରିବାର ପରିଚାଳନା କରିଥିଲେ। ଏହି ମହତ୍ କାର୍ଯ୍ୟ ପାଇଁ ପରିବେଶବିତ୍, ବୁଦ୍ଧିଜୀବୀ ମହଲରେ ପ୍ରକୃତି ବନ୍ଧୁ ଦମ୍ପତି ବଳରାମ ପାଇକରାୟ ଓ ନିବେଦିତା ପାଇକରାୟଙ୍କୁ ଢେର ସାରା ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।